ମ୍ୟାଡ଼ାମ ଆଜିର ଯେଉଁ ଓଷ୍ଟା ଦିବସ ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି? ତାଙ୍କ ପ୍ରତିଯୋଗିତାରେ ପାସ୍ ହୋଇ ସେ ରାଜ୍ୟସ୍ତରରେ ପଡ଼ିବେ ଏବଂ ରାଜ୍ୟସ୍ତରରେ ପ୍ରତିଯୋଗିତାରେ ପାସ୍ କରିକି ସେମାନେ ଅଞ୍ଚଳର ଗର୍ବ ଏବଂ ଗୌରବ ରଖିବେ। ତେଣୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେଉଁ ପ୍ରତିଯୋଗୀମାନଙ୍କୁ ଏବଂ ସେମାନେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇକି ଯିବେ ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଅଞ୍ଚଳର ପ୍ରତିଭାଧାରୀ ଯୁବକ ଯୁବତୀ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ଉନ୍ନତି, ତାଙ୍କର ସର୍ବୋପରି ତାଙ୍କର ବିକାଶ ଆମ ସମସ୍ତଙ୍କର ଲକ୍ଷ୍ୟ। ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଅଛୁ ଏବଂ କିପରି ଭାବରେ ଛାତ୍ରଛାତ୍ରୀଙ୍କ ଆହୁରି ଉନ୍ନତି ହେବ, କାରିକୁଲାର ଆକ୍ଟିଭିଟିସ୍ ଏବଂ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିସ୍, ତାହା ସମସ୍ତଙ୍କର ଦାୟିତ୍ୱ ଏବଂ ଧନ୍ୟବାଦ। ସାର୍ ପରିଚୟ ଟିକେ ଦେଲେ। ଓକିଲ ପ୍ରଧାନ, ଲିପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ବ୍ଲକ ଓଷ୍ଟାର ସାଧାରଣ ସମ୍ପାଦକ। ଅତାବିଡ଼ା ବ୍ଲକରେ ଓଷ୍ଟା ତରଫରୁ ମୋର ଶିଶୁ ଉତ୍ସବ କାର୍ଯ୍ୟକ୍ରମ ହୋଇଛି। ଏଥିରେ 10ଟା ବିଭାଗରେ ଛାତ୍ରଛାତ୍ରୀମାନଙ୍କର ମାନେ ବିଭିନ୍ନ ପ୍ରତିଯୋଗିତା କରାଯାଉଛି। ତର୍କ ସଙ୍ଗୀତ, କଣ୍ଠ ସଙ୍ଗୀତ, କବିତା ଆବୃତ୍ତି, କୁଇଜ୍ କମ୍ପିଟିସନ୍। ତ ଏଥିରେ କ'ଣ ହେବ, ପିଲାମାନେ ସେମାନଙ୍କ ଦକ୍ଷତା ପ୍ରତିପାଦନ କରିବେ। ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ହେବେ ସେମାନଙ୍କୁ ଆମର ଜିଲ୍ଲା ସ୍ତରରେ ସେମାନଙ୍କ ତାଙ୍କର ପ୍ରତିଭା ପ୍ରଦର୍ଶନ କରିବେ। ଜିଲ୍ଲା ସ୍ତରରେ ଯେଉଁମାନେ ଉନ୍ନୀତ ହେବେ ସେମାନେ ରାଜ୍ୟ ସ୍ତରରେ ଯାଇକରି ମାନେ ତାଙ୍କର ପ୍ରତିଭା ବି ପ୍ରଦର୍ଶନ କରିବେ। ରାଜ୍ୟସ୍ତରରେ ଯେଉଁମାନେ ବିଜୟୀ ହେବେ ସେମାନଙ୍କୁ ପୁରସ୍କୃତ କରାଇବା ଏବଂ ଆମର ଓଷ୍ଟା ତରଫରୁ ବିଭିନ୍ନ ମାନେ ସ୍ଥାନ ପରିଦର୍ଶନ କରିବା ଲାଗି ଆମ ଓଡ଼ିଶାର ଯେନ୍ ଭୁବନେଶ୍ୱର ହେଲା, ଚିଲିକା ହେଲା, ପୁରୀ ହେଲା, ଏସବୁ ବସ୍ ସାହାଯ୍ୟରେ ସେମାନଙ୍କୁ ବୁଲାବାର କାର୍ଯ୍ୟକ୍ରମ ବି ଅଛି। ଏହିପରି ଭାବରେ ପ୍ରତିବର୍ଷ ଆମ ଓଷ୍ଟା ସଂଘ ତରଫରୁ କାର୍ଯ୍ୟକ୍ରମ କରାଯାଇଛି। ଆଉ ଗତ 2 ବର୍ଷ ହେଲା କରୋନା ପ୍ରଭାବରେ ଆମର ଏଇ କାର୍ଯ୍ୟକ୍ରମ ଗୁଡ଼ାକ ହୋଇପାରିନଥିଲା। ଏ ବର୍ଷ ତାହାକୁ ସବୁ ଆମର ସଂଘ ରାଜ୍ୟସ୍ତରୀୟ ଜିଲ୍ଲାସ୍ତରୀୟ ସଂଘ କର୍ମକର୍ତ୍ତାବୃନ୍ଦ ନିଷ୍ପତ୍ତି ନେଲେ ଯେ କାର୍ଯ୍ୟକ୍ରମରେ ପିଲାମାନଙ୍କର ଉନ୍ନତି ହେଉଛି, ଯେଉଁଟାକି ଆମକୁ ଦେଖିକରି ସରବୀ କାର୍ଯ୍ୟକ୍ରମ ପରେ ଗ୍ରହଣ କରାଗଲା ରାଜ୍ୟ ସରକାର ତାହା ଗ୍ରହଣ କଲେ। କିନ୍ତୁ ଏଇଟା ଆମର ସଂଘ ତରଫରୁ ନିଜର ପ୍ରଚେଷ୍ଟାରେ ସବୁ କରାଯାଇଛି। ଆହୁରି ମଧ୍ୟ ମେଧାବୃତ୍ତି ଓଷ୍ଟା ଟ୍ୟାଲେଣ୍ଟ ସର୍ଚ୍ଚ ପରୀକ୍ଷା କରାଯାଇକରି ସେମାନଙ୍କର ମେଧା ଜ୍ଞାନ ଯେଉଁମାନେ ଲାଭ କରିବେ ସେମାନଙ୍କୁ ମଧ୍ୟ ଆମର ଓଷ୍ଟା ତରଫରୁ ପ୍ରତିବର୍ଷ ସ୍କଲାରସିପ୍ ଦିଆଯାଇଛି। ଏହିପରି ବିଭିନ୍ନ ଶିକ୍ଷା କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଓଷ୍ଟା ତରଫରୁ କରାଯାଇଛି। ସାର୍ ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ ସାଥିରେ ମାନେ ଆମ ଯେଉଁଟାକି ଛାତ୍ର ଛାତ୍ରୀ ଉପସ୍ଥିତ ଅଛନ୍ତି, ଉପସ୍ଥିତ ଉପରେ ମାନେ ଏମାନେ କେତେ ପରିମାଣରେ ଖୁସି? ଏହି କାର୍ଯ୍ୟକ୍ରମରେ ସମସ୍ତେ ଖୁସି। ଆଉ ଆମେ ଖାଲି ଶିକ୍ଷକମାନଙ୍କର ମାନେ ସମସ୍ୟାକେ ନେଇକରି ନା କରୁ, ଶିକ୍ଷା କ୍ଷେତ୍ରରେ ଯାହା ବି ମାନେ କାର୍ଯ୍ୟକ୍ରମ ନିଆଯାଉଛି ଶିକ୍ଷା ପ୍ରତି, ତାହା ସରକାରଙ୍କ ଆଗରେ ଆମେ ସଂଘ ତରଫରୁ ତାହାକେ ଉପସ୍ଥାପନ କରୁଛୁ ଏବଂ ତାର ମାନେ କିପରି ପ୍ରତିକାର ହେଇପାରିବା ସେଥିଲାଗି ଚେଷ୍ଟା କରୁଛୁ। ଧନ୍ୟବାଦ। ଆଜି ଆମ ଦିଲ୍ଲୀପାଲି ଉଚ୍ଚ ବିଦ୍ୟାଳୟରେ ଯେଉଁ ବ୍ଲକ ସ୍ତରୀୟ ଶିଶୁ ମେଳା ଅନୁଷ୍ଠିତ ହେଉଛି, ସେଥିରେ ମୁଖ୍ୟ ଅତିଥି ଭାବରେ ଆମର ମାନନୀୟ ବିଧାୟିକା ଶ୍ରୀମତୀ ସିନ୍ହାଙ୍ଗିନୀ ଚୋଳିଆ ଅଂଶଗ୍ରହଣ କରିଥିଲେ, ଆସିଥିଲେ। ଆଉ ସେ ଆମର ଏଇ ଯେଉଁ ଅଂଶଗ୍ରହଣ କରିଛନ୍ତି ସବୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଛନ୍ତି। ଆଉ ଏଠାରେ ଯେଉଁ ଥିଲେ ଆମର ଇଣ୍ଡିଆ ଟିଚର ମାନେ ଶିକ୍ଷକ ମାନେ ସେମାନଙ୍କୁ ସେ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଏଥିରେ ଆପଣ ପ୍ଲସ୍ ଆପଣଙ୍କ ଗ୍ରାମବାସୀ କେତେ ଖୁସି? ଆମ ଗ୍ରାମବାସୀ ତ ବହୁତ ଖୁସି। ଗ୍ରାମବାସୀଙ୍କ ବିନା ସହଯୋଗରେ ଆମ ହାଇସ୍କୁଲ ଆମ ଲିପାଲି ଉଚ୍ଚ ବିଦ୍ୟାଳୟ ଏମିତି ଗୋଟେ କାର୍ଯ୍ୟକ୍ରମ କରିବାଟା ଅସଫଳ ହେ। ମୁଁ ବହୁତ ଧନ୍ୟବାଦ ଦେବି ଆମର ଗାଁ କମିଟି ଯେମାନେ ଏଥିରେ ପ୍ରତ୍ୟକ୍ଷ ଅପରୋକ୍ଷ ଭାବରେ ଆମର ହାଇସ୍କୁଲକୁ ସହଯୋଗ କରିଛନ୍।
ଯାହାଫଳରେ ଆମର ଏଇ ଆଜିର ଏହି ଶିଶୁ ମେଳା ଅନୁଷ୍ଠିତ ହୋଇପାରିଛି। ଆଉ ମୁଁ ଓଡ଼ିଶା ବ୍ଲକ ଆମର ଯେଉଁ ଅଛନ୍ତି ପ୍ରେସିଡେଣ୍ଟ ଆଉ ସେକ୍ରେଟେରୀ ମହୋଦୟ ଅଛନ୍, ଆଉ ଗୋଷ୍ଠା କମିଟିଏନ୍ ଅଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆମର ତିଲିପାଲି ଉଚ୍ଚ ବିଦ୍ୟାଳୟରେ ଏପରି ଗୋଟେ ଶିଶୁ ମେଳା ଅନୁଷ୍ଠିତ କରିବାର ଲାଗି ସେମାନେ ନିଷ୍ପତ୍ତି ନେଇଥିଲେ। ସମସ୍ତଙ୍କୁ ମୋର ପୁଣି ଥରେ ନମସ୍କାର। ମୋର ନାଁ ଦୀପ୍ସା ସାହୁ, ମୁଇଁ କ୍ଲାସ୍ 9 ପଢ଼ୁଛେ। ମୁଇଁ ହିନ୍ଦୀପାଲି ଉଚ୍ଚ ବିଦ୍ୟାଳୟ ହିନ୍ଦୀପାଲି ଠାରେ ପଢ଼ୁଛେ। ମୁଇଁ ହିନ୍ଦୀପାଲି ଗାଁର ହେ। ଆମେ ଏହି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ପାଇଁ ଆମ ସ୍କୁଲରେ ହେଉଛେ ଆମେ ବହୁତ ଗର୍ବ ଅନୁଭବ କରିଛୁ। ଏଥିରେ ଆମେ ସ୍ଥାନ ଅଂଶଗ୍ରହଣ ବି କରିଛୁ, ଆଉ ଏଥିରେ 10 ବିଭାଗରେ ବିଭିନ୍ନ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍। ଆଉ ସେମାନେ ଫାର୍ଷ୍ଟ ସେକେଣ୍ଡ ହେଲେ ଡିଷ୍ଟ୍ରିକ୍ଟ ଲେଭେଲ୍କେ ଯିବେ, ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ରେ ଫାର୍ଷ୍ଟ ହେଲେ ରାଜ୍ୟସ୍ତରୀୟ ନେଇକି ଯିବେ। ଠିକ୍।